ଚେସ୍ ବୋର୍ଡରେ ଓଡ଼ିଆ ପୁଅର କମାଲ। ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଜିତିଲେ ପଦକ। ଆଗକୁ ହେବେ କି ଭାରତ ପାଇଁ କି ବଡ଼ ଆସେଟ୍? ଇଟାଲୀରେ ଓଡ଼ିଆ ପୁଅର କମାଲ। ଇଟାଲୀରେ ଖେଳାଯାଇଥିବା ଫିଡେ କ୍ୟାଡେଟ୍ ଚେସ୍ ଚାମ୍ପିଅନସିପ୍ର 8 ବର୍ଷରୁ କମ୍ ଓପନ୍ ଚେସ୍ ବର୍ଗରେ ରୌପ୍ୟ ପଦକ ଜିତିଛନ୍ତି ସାତ୍ୱିକ ସ୍ୱାଇଁ। 11 ରାଉଣ୍ଡ ବିଶିଷ୍ଟ ଏହି ପ୍ରତିଯୋଗିତାରେ ସେ ଚାଇନାର ରୁଓ ଜୁମିଂ ଓ ଅନ୍ୟତମ ଭାରତୀୟ ଷ୍ଟାର ଡିଭିତ୍ ରେଡ୍ଡୀଙ୍କ ସହ ସମକକ୍ଷ ହୋଇ 9 ପଏଣ୍ଟ ହାସଲ କରିଥିଲେ। ତେବେ ଟାଇବ୍ରେକ୍ ସ୍କୋରରେ ଡିଭିତ୍ ସ୍ୱର୍ଣ୍ଣ, ସାତ୍ୱିକ ରୌପ୍ୟ ଏବଂ ଜୁମିଂ ବ୍ରୋଞ୍ଜ ପଦକ ଜିତିଛନ୍ତି। ପୁରା ଟୁର୍ଣ୍ଣାମେଣ୍ଟରେ ସାତ୍ୱିକ ଅପରାଜୟ ରହିବା ସହ ପ୍ରତ୍ୟେକ ରାଉଣ୍ଡରେ ବହୁ ଦେଶର ପ୍ରତିଯୋଗୀଙ୍କୁ ପରାସ୍ତ କରିଛନ୍ତି। ପୂର୍ବରୁ ସାତ୍ୱିକ ଜର୍ଜିଆର ବାଟୁମିଠାରେ ଅନୁଷ୍ଠିତ ଫିଡେ ଚେସ୍ ବିଶ୍ୱକପ୍ର 8 ବର୍ଷରୁ କମ୍ ଓପନ୍ ବର୍ଗରେ ବ୍ରୋଞ୍ଜ ପଦକ ଜିତି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଥିଲେ। ବର୍ତ୍ତମାନ ସାତ୍ୱିକ କିଙ୍ଗସ୍ ଚେସ୍ ଏକାଡେମୀରେ କୋଚ୍ ବିଶ୍ୱଜିତ ରାୟଙ୍କଠାରୁ ପ୍ରଶିକ୍ଷଣ ନେଉଥିବା ବେଳେ ଆଗକୁ ମଧ୍ୟ ଏହି ସଫଳତା ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏତେ କମ୍ ବର୍ଷ ବୟସରୁ ସାତ୍ୱିକଙ୍କ ଗୋଟି ଚାଳନା ସମସ୍ତଙ୍କୁ ପ୍ରଭାବିତ କରିଛି। ତାଙ୍କର ଏହି ସଫଳତା ପରେ ରାଜ୍ୟ ସଂଘ ପକ୍ଷରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।